ଆମେ ଆସିଛୁ ଆଜି କଲିକତାର ସହର ବୁଲିବାକୁ। ଆଉ ଆମେ ଏବେ ଯିବୁ କଲିକତାର ସହରକୁ। ଆଉ ଆପଣଙ୍କୁ କେମିତି ଲାଗିବ ସହର ଆପଣ ତ ନିହାତି ଜଣେଇବେ। ଦେଖିପାରୁଛନ୍ତି ଇଏ ହେଉଛି ହାଓଡ଼ା ପୋଲ। ଆଉ କଲିକତାର ଇଏ ତ ବିଖ୍ୟାତ ହାଓଡ଼ା ପୋଲ। ଆପଣଙ୍କୁ କେମିତି ଲାଗୁଛି ଆପଣ ଦେଖନ୍ତୁ। ଆଉ ଏବେ ଆମେ ପୋଲ ଉପର ଦେଇକିନା ଯାଉଛୁ। ବହୁତ ବଢ଼ିଆ ଲାଗୁଛି ପୋଲଟା। ଆଉ ଆଜି କିଛି ବୁଲିକିନା ଯିବୁ। କ'ଣ କେମିତି ଫାର୍ଷ୍ଟ ଟାଇମ୍ ତ ଆସିଛେ, ଦେଖାଯାଉ କ'ଣ କେମିତି ହେଉଛି ବଜାର ବୁଲିବାକୁ। ଆଉ ଇଏ ହେଉଛି କଲିକତାର ହାଓଡ଼ା ନଦୀ। ଆଉ ଆଜି ଗାଧେଇ ଗୁଧାକିନା ଆଜି ଗଙ୍ଗାରୁ ଯିବା। ଆଉ ଆପଣମାନଙ୍କୁ ଦେଖେଇମି ଗାଧେଇଲା ବେଳକୁ ଭିଡ଼ିଓ ଆପଣମାନେ ନିହାତି ଦେଖିବେ। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଜାହାଜଟି ଯାଉଛି, ବହୁତ ସୁନ୍ଦର ଲାଗୁଛି। ୱାଓ। ଗଙ୍ଗାରେ ଗାଧେଇକିନା ଥଣ୍ଡା ଧରିଗଲାଣି। ଆଉ ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ରାସ୍ତାରେ ଅଛି। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ।